ହାପି ହୋଲି ସମସ୍ତଙ୍କୁ ଜୟ ଜଗନ୍ନାଥ शुभ ସକାଳ। ତ କ'ଣ କ'ଣ ଆପଣଙ୍କର ଆଇଟମ୍ ହେଇଛି ନିହାତି ଜଣାଇବେ। ତ ମୁଁ ଯାଉଛି ମାଛ ଭାଜିବି। ମାଛ ଆମର ଆସିକି କିଣା ଥୁଆ ହେଇଛି ଗାଡ଼ିଆରେ, ସେପଟେ ଧରା ହେଉଥିଲା କିନ୍ତୁ ଆମର ସେଠୁ ଆସିନି। ମୋ ସ୍ୱାମୀ କହିଲେ ମୁଁ ଯାଇପାରିବିନି ଆଣିବାକୁ, ବଜାରରୁ ଯାଇକି ନେଇ ଆସିବି। ତ ହୋଲିରେ ଆଜି କ'ଣ ଦିନ ସାରା ହେଉଛି, ଭଲରେ ଯାଉଛି ନା ମାନେ ଖରାପରେ ଯାଉଛି, ସେଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଜାଣିପାରିବେ। ଯାଉଛି ଦେଖେଇବି ମୋ ଝିଅମାନେ କେମିତି ହୋଲି ଖେଳୁଛନ୍ତି। ଗୋଟେ ତ କ'ଣ ବାଲ୍ଟିରେ ପାଣି ପୁରେଇକି ଥୋଇଛି, ତା ଦେହରେ ମୁଣ୍ଡ ଫଟା ଢଳା ହେବ ବୋଲିଆ। ମୁଁ ଯାଉଛି ମାଛ ଭାଜିବି। ସେ 5 ଟଙ୍କା ଆଣିଲୁ। ସେଦିରୁ ମନ ଦେଖିଆ ଚେକ୍ କରୁନା ନାଉ ଦେବ। ଧନ ଧନ ହଉ ମୁଁ ତ ଦିଦ ସେତିକି ତ। ତ ମୋ ଝିଅମାନେ ମୋତେ ରଙ୍ଗ ହେଇ ସାରିଲାଣି। ଆପଣଙ୍କୁ କିଏ ରଙ୍ଗେଇଛି ଫାଷ୍ଟ କହିବେ। ଇଏ ମୋର ବଡ଼, ଇଏ ସାନ। ୟାକୁ ଇଏ ତ ବହୁତ ଭଲଟା, ଆଉ ଇଏ ବି ତାଠୁ 3 ଡବଲ ଭଲଟା। ଆମ 3 ଜଣ କେମିତି ଦେଖାଯାଉଛି ଟିକେ ନିହାତି କମେଣ୍ଟ କରିବେ। ତ ଯିଏ ରଙ୍ଗ ଲଗାଇବା କଥା ସେ ଲୋକକୁ ମୁଁ ଏତେ ପଞ୍ଚା ହେଲି ପାଇନି ନୁହଁ, ତାକୁ ମୁଁ ପଠେଇଥିଲି ମାଛ ପାଇଁ। ତ ମାଛ ଆଣିବାକୁ ସେ ଦେଇଛନ୍ତି, ମୁଁ ମାଛ ଧୋଇ ରଖିଦେଇ ଆସିଲେ ଘରୁ ଏମିତି ହେଇଛ। ଏବେ ଯାଇଥିଲେ କ'ଣ ପାଇଁ ବଜାର ପୁଣି ଆଉଥରେ? ହଁ ଏଠି ବଜାର ଆଉଥରେ କ'ଣ ପାଇଁ? ଅମୁଲ କ'ଣ ମତେ ମୋ ପକାଇଥିଲା? ହଁ ଆଲେ ଇଏ କ'ଣ ହେଇଛି ତମର? ଆଉ ରଙ୍ଗ ଦିଆହବ, ରୁହ। ତୁମ ନାମ ଧରି ପ୍ରଭୁ, ତୁମ ନାମ ଧରି ପ୍ରଭୁ, ଉଡ଼େ ହନୁମାନ ହେ, ଉଡ଼େ ହନୁମାନ। ମୋ ଭାଇ ଆଇଲା, ଦେଖିବ ସେ ନା ଆସିବ। ଦାଣ୍ଡରେ ଗାଡ଼ି ଆଣିକି ଲଗେଇଲା। ହୋଲି କ'ଣ କିଛି ବୋଳାବୋଳି ହେଇନି, ତାଠି ହେଇଛି କି ନ ହେଇଛି ଦେଖାଯାଉନି। ସେ ଆସୁ ମୁଁ କହୁଛି। କାନା ଦୁମ୍ ଦୁମ୍ ହେଇକି କାହିଁକି? ଭଲ ହେଲା। କ'ଣ ତୁ ଭାକୁକୁ ନବା କହିଥିଲୁ? ବୋଳାବୋଳି ହଉଛନ୍ତି ଦାଣ୍ଡରେ ସେଠି। ତେଲ ପକେଇ ଦେଇଛି, ଜାଳଟା ପକେଇ ଦେଇ ଟିକେ ଭିତରକୁ। ହେଲା ମୁଣ୍ଡ ଫଟା ସେ ମୋ ଦେହରେ ବୋଳିକି ଯାଇଛି ତ। ମୋ ହାତ ଫାତ ସବୁ ଦେଖିଲୁ କେମିତି ଦେଖାଯାଉଛି। ଛାଡ଼ିବନି ଯଦି ମୁଁ ପୁଣି ବାମ୍ଫ ନେବି। କାଲି ଡାକ ଡାକ ତାକୁ ଟିକେ, ଧନକୁ ଡାକେ, ଡାକ ଡାକ ତାକୁ ଡାକେ। ଯା ମୋ ପାଇଁ ପାଣି ବାଲ୍ଟିଟା ଗାଡ଼ିଆରେ ଟିକେ ଦେ ଆଣିକି। ଗୋଟେ ରୋଷେଇ କରୁଛି, କ'ଣ କରୁଛି? ମୋ ଦିହରେ ପୁରା ବୋଳି ଦେଇକିରି ଗଲା। ଆଇଲା
ବହୁତ ଧନ କ'ଣ ଦେଖାଯାଉଛି। ଝାଡ଼ି ଦଉଛି ଝିଅ ଦେଖୁଛ ଝିଅ ହେଲେ ଏଇ ଫାଇଦା ବାପା ମାଙ୍କର କୋଉଠି ଧୂଳି ଲାଗିଗଲେ ଝାଡ଼ିଦେବେ ଝିଅ ପୁଅ ମାନେ ବାସିରେ ପଚାରିବେନି। ମୁଁ ଗୋଟେ ପୁଅର ଭିଡ଼ିଓ ତମକୁ ଦେଖେଇବି। ଧନ ବେଶୀ ଗେଲ କରୁଛି ତାପରେ ଆଇନର ଆଇନର ନା ଅଜାନର ତା ବାବା ଅଛି ବାପା ମା ତୁ ତ ରଙ୍ଗ ଢାଳିଦେଲୁ ସେଇଥିପାଇଁ ବାକୁ ବାଡ଼େଇଲା। ସେ କେମିତି ହେଇକି ଆଇଛି ଆଇଲୁ ଟିକେ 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 ଆଇ ଟିକେ ଟିକେ ଆସୁନୁ ଖାଲି ଟକ୍ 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 ବାସ୍ এইটা আইলা মুহরে মো ধন পাই এইটা আইছি ধন এটা মুহরে গুলেইকি বুলিব ধনটা থুই ଦେଇଛି ମୋ ପାଇଁ ମୁଁ ଏଟାକୁ ଧରିକି ଏମିତି ଭିଡ଼ିଓ କରି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ମୁଁ ହେଲି ଗୁଡ଼ୁ ମୋ ଆଖିରେ ଆପଣ ଅନାନ୍ତି ମୁଁ ଗୁଡ଼ୁ ବୋଲିକା ମୁଁ ହିଁ ଗୁଡ଼ୁ। ତ ଏ ସୁନ୍ଦର ନାକଟି ଆଉ ସୁନ୍ଦର ମୁହଁଟି କ'ଣ ମୋତେ କହିଲେ 70 ଟଙ୍କା ନେଲା। ଆପଣଙ୍କ ଆଡ଼େ କେତେ ଟଙ୍କା ନିହାତି କମେଣ୍ଟ କରିବେ। ତ ଦେଖାଉଛି କେମିତିକା এটা କେମିତି ବୋବାଇ এটা କେମିତି ମୁଁ ଜାଣିନି କେମିତି କ'ଣ ବୋବାଇ ତ ଜାଣିଛି କିନ୍ତୁ ସ୍ୱରରେ କରିପାରୁନି। ତ ହୋଲି ଖେଳ ଶେଷ ଆଉ ରୋଷେଇବାସ ବି ଶେଷ ଦେଖିପାରୁଥିବେ ମୋ ଦେହ ମୁଣ୍ଡ କେମିତିକା ହେଇଛି। କିଏ ସେ ରଙ୍ଗ କରିଛି ଆପଣମାନେ ତ ଭିଡ଼ିଓରେ ଦେଖିପାରିଛନ୍ତି। କିଏ ସେ ବୁଳି ବାଳିକି ଯାଇଛି ମୋ ଦେହରେ ସିଏ ମୋ ଭାଇ ଯେମିତି ଗୋଟେ ଓଡ଼ିଆରେ କହନ୍ତି ଭାଇ ହେଲା ଭଗାରୀ ସତରେ ସେମିତି ଭଗାରୀ ମୋର ବେଶ କରିଦେଇକି ଯାଇଛି। ମୋ ଜନ୍ମ କଲା ମୋ ବାପ ମାନେ ମୋ ଜନ୍ମ କଲା ମୋ ଭାଇ ଗେଲ ବସରଟା ସିଏ ମୋର ସାନଟା ତ ବହୁତ ଗେଲ ବସର ସିଏ ମୋର। ତାପରେ ତା ଭଳିଆ ଭାଇ ବୋଧେ ମୋତେ ମିଳିବନି। ଯେତିକି ଭଲ ଆଉ ସେତିକି ବି କେୟାରିଂ କ'ଣ ପାଇଁ ନା ମୁଁ ଯୁଆଡ଼େ ବି ଯାଏ ଫାଷ୍ଟ ତାକୁ ଆଗୁଆ ଫୋନ୍ করে କାହ୍ନା ଏଇଟା ହେଲା କାହ୍ନା ସେଇଟା ହେଲା ଯାହା ବି ହଉ ଏକ୍ସପେକ୍ଟେଡ଼ ସେ ମୋଠୁ ସାନ କିନ୍ତୁ ତାକୁ ମୁଁ ଜଣାଏ। ଆଉ ତାପରେ ହେଲା ହୋଲି ଆମର ସରିଯାଇଛି ତ ମୁଁ ନିହାତି ଆପଣମାନଙ୍କୁ ସନ୍ଧ୍ୟାବେଳକୁ ତ ଆଜି ସନ୍ଧ୍ୟାବେଳେ କିଛି କାମ ନାହିଁ ଭୋରୁ ଭୋରୁ ମୁଁ ଆପଣମାନଙ୍କୁ ଡେଲାଙ୍ଗ ଜମିଲା ଦେଖେଇବି। ଡେଲାଙ୍ଗ ଜମିଲାରେ କ'ଣ କ'ଣ ହେଉଛି କେମିତି କ'ଣ ଡିଜେ ଆସୁଛି କି ଡିଜେ ନ ଆସୁଛି। ତ ଆମର ଡିଜେ 4-5 ବର୍ଷ ହେଲା ବନ୍ଦ ହେଇଛି ତ ଡିଜେ ଆସୁଛି କି ନ ଆସୁଛି ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତାପରେ ଜମିଲାର କେମିତି କ'ଣ ଭିଡ଼ିଓ ହେଉଛି ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଅନୁରୋଧ ରହିଲା ତ କାଲି ଭୋରୁ ଜମିଲା ଭିଡ଼ିଓ ଆସିବ।